କୁଣ୍ଢେଇ ହାଟରେ ଗୁଳିମାଡ଼, ଜୁଏଲାରୀ ମାଲିକଙ୍କୁ ଅଜଣା ଦୁର୍ବୃତ୍ତ କରିଛନ୍ତି ଗୁଳିମାଡ଼। ଆଉ ଗୁଳିମାଡ଼ରେ ସାହୁ ଜୁଏଲାରୀ ମାଲିକ ନିରଞ୍ଜନ ସାହୁ ହୋଇଛନ୍ତି ଗୁରୁତର। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। କାକଟପୁର ନିକଟ କୁଣ୍ଢେଇ ହାଟରୁ ଆସୁଛି ଗୁଳିମାଡ଼ର ଖବର। ଜୁଏଲାରୀ ମାଲିକଙ୍କୁ ଅଜଣା ଦୁର୍ବୃତ୍ତ କରିଛନ୍ତି ଗୁଳିମାଡ଼। ଗୁଳିମାଡ଼ରେ ସାହୁ ଜୁଏଲାରୀର ମାଲିକ ନିରଞ୍ଜନ ସାହୁ ହୋଇଛନ୍ତି ଗୁରୁତର ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିଏ ଏମାନେ ଦୁର୍ବୃତ୍ତ, ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ସେ ସଂକ୍ରାନ୍ତରେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଆମେ ଘଟଣାସ୍ଥଳର ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଜଣେ ଜୁଏଲାରୀ ମାଲିକଙ୍କୁ ଅଜଣା ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି ଏବଂ ଗୁଳିମାଡ଼ରେ ସାହୁ ଜୁଏଲାରୀର ମାଲିକ ନିରଞ୍ଜନ ସାହୁ ଗୁରୁତର ହୋଇଥିବା ଜଣାପଡ଼ିଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ହିଁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଦୁର୍ବୃତ୍ତମାନେ କିଏ, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ସେ ସମ୍ପର୍କରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ପୋଲିସ। ଆମେ ଘଟଣାସ୍ଥଳର ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ଯେଉଁ ସାହୁ ଜୁଏଲାରୀ ଦୋକାନର କଥା କୁହାଯାଉଛି, ଅର୍ଥାତ୍ ଏଠାକାର ମାଲିକଙ୍କୁ ହୋଇଛି ଗୁଳିମାଡ଼। କେଉଁ ପରିସ୍ଥିତିରେ ଗୁଳିମାଡ଼ ହୋଇଛି, ସେ ସମୟର ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା ସେ ସମ୍ପର୍କରେ ତମାମ ସୂଚନା ଆମେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଗୁଳିମାଡ଼ର ଶିକାର ହୋଇଥିବା ଜୁଏଲାରୀ ମାଲିକ ନିରଞ୍ଜନ ସାହୁଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି ପୋଲିସ। ତା ସହିତ ଯଦି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ବା ଅନ୍ୟ କୌଣସି ଲୋକ ସେ ସମୟରେ ଯେଉଁମାନେ ଉପସ୍ଥିତ ରହିଥିଲେ ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛି ପୋଲିସ। ଏବଂ ଯଦି ଦୁର୍ବୃତ୍ତମାନଙ୍କୁ ଚିହ୍ନଟ ନ କରାଯାଇପାରେ ତାହେଲେ ଆବଶ୍ୟକତା ମୁତାବକ ସ୍କେଚ୍ ମଧ୍ୟ ଆଙ୍କିପାରେ ପୋଲିସ। ତେଣୁ ଆମେ ମଧ୍ୟ ଏହି ଖବର ଉପରେ ନଜର ରଖିଛୁ, କାରଣ କାକଟପୁର ଏକ ଶାନ୍ତ ଅଞ୍ଚଳ ହୋଇଥିବା ବେଳେ ଏସବୁ ଜାଗାରେ ବା ଏ ଜାଗାରେ ଗୁଳି ଫୁଟିବା ନିଶ୍ଚୟ ଚିନ୍ତାଜନକ କଥା। ଦେବାଶିଷ ସିଂରାୟ ନାମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦେବାଶିଷ, କେତେବେଳେ ଏହି ଘଟଣା ଘଟିଲା, ସେ ସମୟର ସ୍ଥିତି କ'ଣ ଥିଲା, ପୁରା ଅପଡେଟ୍ ସୂଚନା ଦିଅନ୍ତୁ। ଦେଖନ୍ତୁ, ବିଭିନ୍ନ ନିଶ୍ଚିନ୍ତ ରୂପେ ଆପଣ ଯେଉଁଭଳି ଭାବରେ କହୁଥିଲେ, କାକଟପୁର ନିଶ୍ଚିନ୍ତ ରୂପେ ଗୋଟେ ଶାନ୍ତି ଶୃଙ୍ଖଳା ଏରିଆ ଏବଂ ଏଭଳି ଘଟଣା ପ୍ରଥମ ଥର ଭାବେ ଘଟିଛି। ଏବଂ ବିଶେଷ କରି ଯାହା ସୂଚନା ରହିଛି, ଆଜି ଯେତେବେଳେ ସନ୍ଧ୍ୟାବେଳେ ଯୋଉ ନିରଞ୍ଜନ ସାହୁ ରହିଥିଲେ, ସେ ନିରଞ୍ଜନ ସାହୁଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ମୁଖାପିନ୍ଧା ଦୁର୍ବୃତ୍ତ ବୋଲି କୁହାଯାଉଛି। ଏବଂ ଯୋଉ ମୁଖାପିନ୍ଧା ଦୁର୍ବୃତ୍ତ ମାନେ ତାକୁ ଦୁଇ ରାଉଣ୍ଡ ଗୁଳି ମାରିଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ହେଉଛି। ଏବଂ ଯାହା ସୂଚନା ରହିଛି, ନିରଞ୍ଜନଙ୍କର ମଧ୍ୟ ପିଠିରେ ମଧ୍ୟ ଗୁଳି ବାଜିଛି ଏବଂ ତାଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି ଏବଂ ଭୁବନେଶ୍ୱର ତାଙ୍କର ଗୁଳି ଯୋଉ ପିଠିରେ ବାଜିଛି ସେ ଗୁଳି କରାଯିବ। ଦେଖନ୍ତୁ, ଯାହା ଅନୁମାନ କରାଯାଉଛି, ଯୋଉ ଦୁର୍ବୃତ୍ତ ମାନେ ଆସିଥିଲେ ସେମାନେ ବୋଧହୁଏ ଯେହେତୁ ନିରଞ୍ଜନ ସାହୁଙ୍କର ଜୁଏଲାରୀ ଦୋକାନ ରହିଛି, ସେଠୁ ସୁନା ଗହଣା ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଆକ୍ରମଣ କରିଥିବା, ଗୁଳି ଫାୟାରିଂ କରିଥିବା ଗୋଟେ ପ୍ରକାର ଅନୁମାନ କରାଯାଉଛି। ସେଥିପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଧ୍ୟ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଏଇ ଗୁଳିକାଣ୍ଡର କାରଣ କ'ଣ ରହିଛି, ଚୋରି କରିବା ପାଇଁ ଉଦ୍ଦେଶ୍ୟରେ ଆସିଥିଲେ ନା ଆଉ କିଛି ଯୋଜନା ନେଇ ଏଇ ଦୁର୍ବୃତ୍ତ ମାନେ ଆସିଥିଲେ। ଗୁଳିମାଡ଼ କରିବା ପରେ ଦୁର୍ବୃତ୍ତ ମାନେ କୁଆଡେ ଗଲେ, କେମିତି ଗଲେ ସେମାନେ? ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଯେତେବେଳେ ଗୁଳିକାଣ୍ଡ ଘଟେଇଥିଲେ, ଦୁର୍ବୃତ୍ତମାନେ ଯୋଉ ବାଇକ୍ରେ ଆସିଥିଲେ ସେ ବାଇକ୍ ସେ ଅଞ୍ଚଳରେ ଛାଡ଼ି ଖସି ପଳାଇଛନ୍ତି ଏବଂ ଯାହା ଅନୁମାନ କରାଯାଉଛି ପାଖାପାଖି ସେଇ ଅଞ୍ଚଳରେ କୋଉଠି ଥିବେ, ଯେହେତୁ ପୋଲିସ ସେ ଯୋଉ ଯୋଉ ଅଞ୍ଚଳରେ କୁଣ୍ଡେଇ ଯୋଉ ଜାଗା ଅଞ୍ଚଳ ରହିଛି ସେଠି ବିଶେଷ କରି ଯୋଉ ପାନ ବରଜରେ ବ୍ୟବହାର କରାଯାଏ ଯୋଉ ପାକୁଡ଼ି, ସେ ପାକୁଡ଼ି ଅଞ୍ଚଳ ହେଇଥିବାରୁ ସେ ଜଙ୍ଗଲିଆ ଅଞ୍ଚଳ, ସେଇ ଜଙ୍ଗଲିଆ ଅଞ୍ଚଳରେ କୋଉଠି ଲୁଟିକି ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ଘଟଣା ଘଟିବାର କିଛି ସମୟ ମଧ୍ୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତାଙ୍କ ବାଇକ୍ ମଧ୍ୟ ଠାବ କରାଯାଇଛି, ନିଶ୍ଚିନ୍ତ ରୂପେ ଆଉ କିଛି ସମୟ ପରେ ପୋଲିସ କହିବା ଅନୁସାରେ ଦୁର୍ବୃତ୍ତ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଖୁବ୍ କମ୍ ସମୟ ଭିତରେ ଏହି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ ଦାଦାବାଶିଷ। ଜଗତସିଂହପୁର କୁଜଙ୍ଗ